ଫାଇନାଲି ଆମର ମାଣବସା ଓଷା ସରିଯାଇଛି। ଏବେ ମୁଣ୍ଡିଆ ମାରୁଛନ୍ତି ବଡ଼ ବୋଉ, ଇଏ ଗୀତା। ଏବେ ମାଣ ଉଠିବ। ଦେଖିବା ମାଣ କେମିତି ଉଠା ହେଉଛି। ଇଏ ମୁଁ ଇଏ କରି ବଦେଇବୁନି, ଖାଲି ଦୀପ ବୁଲେଇ ଦେ ନା। ଯିବ ଏଇନେ ପୋଖରୀକି? କିଏ ଯିବ? ଆଜି କ'ଣ ପଡ଼ିବ? କାଲି, କାଲି ପଡ଼ିବ ନା। ଗୀତା ଏବେ ବନ୍ଦେଇବ। ହୁଳହୁଳି ପକେଇ ଆସୁନି, ଖାଲି ଉ ହଉଛନ୍ତି। ସଇଲା। ଏ କାଇଁ? ଇଏ ବର୍ଷକୁ ଥରେ ମାଣବସା, ଆଜି ଶେଷ। ଆଉ ଆର ବର୍ଷ ପୁଣି ମାର୍ଗଶିର ମାସରେ ପ୍ରଭୁ ଆସିବେ। ଏବେ ପଇଡ଼ ପାଣି ଛିଞ୍ଚା ହେବ, ତାପରେ ଠାକୁର ଉଠିବେ। ବଡ଼ ବୋଉ ପଇଡ଼ ପାଣି ଦେବେ ଠାକୁରଙ୍କୁ। ହଁ, ମୁଁ କାଟିଛି ତାକୁ। ହଁ, ଟିକେ ଇଏ କରିଦିଅ, ତଳମୁହାଁ କରିଦିଅ। ହଁ, ବାହାରିଲା, ବାହାରିଲା। ହୁଳହୁଳି ପକଉନ। ଚାଲ। ଏ କୋଉ ପିଠା କରିଛ? ଏଇ ଗୀତା ଖାଉଛି ଏବେ। ମାଣବସା ପାଇଁ ପିଠା ସବୁ ହେଇଥିଲା, ଡାଳିମ୍ବ ଆଉ କମଳା ଆଉ ସେ କ'ଣ କହୁନ ବଡ଼ ବୋଉ? ମୁଗ ମଣ୍ଡା, ନଡ଼ିଆ ମଣ୍ଡା, ଯୋଉ ବିରିର ଗୋଟେ ପିଠା ଆଉ ବିରି। ସେଇଟା କୋଉଠିକା ବରା? ଏମିତିଆ ଲମ୍ବା ଲମ୍ବା ବରା ତ ମୁଁ ଦେଖିନି। ତାପରେ ନଡ଼ିଆ ନଡ଼ିଆ ଚକୁଳି, ସାଦା ଚକୁଳି ଆଉ ଚକୁଳି ଭିତରେ ପୁର ଦିଆହେଇଛି ନା କ'ଣ? ହଁ, ନଡ଼ିଆ ପୁର ଦିଆହେଇଛି। ଆଉ ଏଇଟା ଅଟକାଳି। ଅଟକାଳି, ହଁ। ଆଉ ଏଇଟା ଫଳ ସବୁ ଆଉ। ହଁ, ମତେ ନ ଦେଇକି ତମେ ସବୁ ଖାଇଦିଅ ସକାଳୁ। ଏ ଟୋଟାଲି ପକେଇବନି ହେଲା, ଛାଡ଼ିବନି। ସକାଳୁ କେତେ କାମ କଲୁଣୁ କହ? କିଛି କରିନି। ହାଁ? କିଛି କରିନି, ତମେ ସବୁ କରିଦେଇଛ। ଭଲ ଭାବରେ ଚିତା ବି ପକେଇଛି ଏଇଠି ସବୁ ଯାକ। ଏ ଦେଖ, ଚିତା ଫିତା ପକେଇ ସକାଳୁ ଉଠି ଧନିଆ ଖଣ୍ଡ ଧନିଆକୁ ପକେଇବୁନି।